হ্যালো ফ্রেন্ডস ঘরে ঝিটি পিঠি দেখা দেয় কাম করা দ্বারা সব মনস্কামনা পূরণ হয়ে থাকে চালু জাঁয়বা প্রায়ত প্রত্যেক লোক ঘর ভিতরে ঝিটি রই থাকে এবং লোকে ঝিটি পিঠি সামান্য ও সাধারণ জীব বলে ভাবি থাকে জীবজন্তু ও মনুষ্য মধ্যে প্রকৃতির এক অলগা সম্পর্ক রয়ে থাকে শাস্ত্র অনুসারে ঝিটি পিঠি বহু খাস জীব বলে মন যাই সহ ঝিটি পিঠি দেখ এবং এ শুভ না অশুভ এ বিষয় শাস্ত্র বর্ণনা করা আসুন জাঁয়া সেই বিষয় যদি আপনার দীপাবলি দিন ঝিটি পিঠি দেখ ବା ଝିଟି ପିଟି ଆପଣଙ୍କ ଉପରେ ପଡ଼ିଯାଇଥାଏ ତାହେଲେ ନିଶ୍ଚିନ୍ତ ଭାବରେ ବର୍ଷ ସାରା ଆପଣଙ୍କର ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଝିଟି ପିଟି ଦେହ ଉପରେ ପଡ଼ିବା ଘରକୁ ଦେବୀ ଲକ୍ଷ୍ମୀଙ୍କର ଆଗମନ ହେବାର ସଙ୍କେତ ଦେଇଥାଏ ଆପଣ ଘର ସଫେଇ କରିବା ସମୟରେ ମରିଯାଇଥିବା ଝିଟି ପିଟି ଦେଖିଲେ ଏହାକୁ ଅଶୁଭ ବୋଲି କୁହାଯାଇଥାଏ ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି ଝିଟି ପିଠିର ଶବ୍ଦ ଶୁଣନ୍ତି ତାହେଲେ ଏହା ଶୁଭ ମନାଯାଇଥାଏ ଆପଣଙ୍କୁ ଜୀବନରେ ହଠାତ୍ ଧନ ପ୍ରାପ୍ତି ହେବା ସହିତ ସବୁ କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ରହିଛି ଯଦି ହଠାତ୍ ଆପଣ କୌଣସି ଝିଟି ପିଠିର ମିଳନ ଦେଖୁଛନ୍ତି ତାହେଲେ ଆପଣଙ୍କର ବହୁତ ଦିନ ପରେ କୌଣସି ପୁରୁଣା ବନ୍ଧୁଙ୍କ ସହିତ ଦେଖା ସାକ୍ଷାତ ହେବାର ସମ୍ଭାବନା ରହିଛି ଯଦି ଆପଣ ନିଜ ସ୍ୱପ୍ନରେ ଝିଟି ପିଟି ମରିବାର ଦେଖନ୍ତି ତାହେଲେ ବୁଝି ନିଅନ୍ତୁ ଯେ ଆପଣଙ୍କର ଜୀବନରେ କୌଣସି ବଡ଼ ସଙ୍କଟ ଆସିବାକୁ ଯାଉଛି ଆପଣ ଘରୁ ବାହାରିବା ସମୟରେ ଯଦି ଆପଣଙ୍କର ମୁଣ୍ଡ ଅଥବା ହାତ ଉପରେ ଝିଟି ପିଟି ପଡ଼ିଯାଏ ତାହେଲେ ବୁଝିଯାଆନ୍ତୁ ଯେ ଏହା ଶୁଭ ସଂକେତ ଅଟେ ଏହା ସହିତ ଆପଣ ଭବିଷ୍ୟତରେ ସଫଳତାର ଶୀର୍ଷରେ ପହଞ୍ଚିବେ ଏବଂ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ପାଇବ ଯଦି ଖାଦ୍ୟ ଖାଇବା ସମୟରେ ଆପଣ ଝିଟି ପିଟି ଦେଖନ୍ତି ତାହେଲେ ବୁଝି ନିଅନ୍ତୁ ଯେ ଭବିଷ୍ୟତରେ ଆପଣଙ୍କ ପାଇଁ ଉଜ୍ଜଳମୟ ହେବାକୁ ଯାଉଛି ଏବଂ ସୁଖଦ ସମାଚାର ପାଇପାରନ୍ତି ଆପଣ ଖାଦ୍ୟ ଖାଇବା ସମୟରେ ଯଦି ଆପଣଙ୍କ ଖାଦ୍ୟରେ ଗୋଟିଏ ପଡ଼ିଯାଏ ତାହେଲେ ବୁଝି ନିଅନ୍ତୁ ଯେ ଭବିଷ୍ୟତ ଆପଣଙ୍କୁ କୌଣସି ରୋଗ ଗ୍ରାସ କରିପାରେ ଆପଣ କୌଣସି ବିଷୟକୁ ନେଇ ନିଜ ଘରେ ପରସ୍ପର ସହିତ ଆଲୋଚନା କରିବା ସମୟରେ ଯଦି ଝିଟି ପିଟି ଶବ୍ଦ କରେ ତାହେଲେ ବୁଝି ନିଅନ୍ତୁ ଯେ ଆପଣ ଆଲୋଚନା କରୁଥିବା କଥାଟି ସମ୍ପୂର୍ଣ୍ଣ ସତ ଅଟେ যদি আপন মথা উপরে ঝিটিপিটি পড়ে তাহলে বুঝি নিহত যে আপনার খুব শীঘ্র ধন প্রা হব ঝিটিপিটি আপনার ঘরে কোণী পোকু খাওবার যদি আপনার দেখুম তাহলে জানি রাখত যে আপনার বিভিন্ন উপায়ের ধনহানি হবার সম্ভাবনা রয়েছে